ମହୋତ୍ସବରେ କଣ ଖାଇବୁ? କଣ ଖାଇବୁ? କଣ ଖାଇବୁ? ତତେ। ତୁ କଣ ଆଣିବୁ ମହୋତ୍ସବରୁ? ତୋ ପାଇଁ କଣ କିଣି? ନାଇଁ, ଆଣିପାରିବିନି। ଯଦି ସମ୍ଭବ ହୁଏ ତତେ ଛାଡ଼ି ଦେଇକି ଆସିବି, ଚାଲ। ମୋ ପାଇଁ କଣ ଆଣିଦବୁ? ହ୍ୟାଲୋ, ନମସ୍କାର। ତ ଏମିତି କିଛି କଥାବାର୍ତ୍ତା ହେଇକି ଅପାର ମୋର ଆଉ ମମିର ବାହାରି ପଡ଼ିଲୁ। ଆମ ନୟାଗଡ଼ରେ ମହୋତ୍ସବ ପଡ଼ିଛି, ମହୋତ୍ସବ ତା ସେଥିରେ ପୁସ୍ତକ ମେଳା ମଧ୍ୟ ପଡ଼ିଛି। ତ ଆମେ ଟିକେ ଦିନ ବେଳେ ବାହାରି ପଡ଼ିଲୁ, କାରଣ କି ଦିନ ବେଳେ ନ ବାହାରିଲେ ବହୁତ ଗହଳି ହେଇଯାଉଛି। ମୋତେ ବି ତିନି ଜଣ ଜଣଙ୍କୁ ବସେଇକି ନେବାର ଥିଲା, ସ୍କୁଟିରେ ବସେଇକି ନେବାଟା ବି ମୋତେ ଟିକେ କଷ୍ଟ। ତ ଆମେ ସନ୍ଧ୍ୟା ପୂର୍ବରୁ ବାହାରି ପଡ଼ିଥିଲୁ, 4:30 ପାଖାପାଖି। ତ ଭିତରେ ଟିକେ ବୁଲାବୁଲି କରିକି ଦେଖିଲୁ, ଗହଳି ଥିଲା, ଚଳିବ। ତାପରେ ମୁଁ ଏପଟେ ଖୋଜିଲି ମମି ଆଉ ଅପା କୁଆଡ଼େ ଗଲେ। କାର୍ପେଟ୍ ପାଖରେ ଦେଖିଲା ବେଳକୁ ଠିଆ ହେଇକି କାର୍ପେଟ୍ ଦେଖୁଛନ୍ତି, ନେବାକୁ ଭାବୁଛନ୍ତି, ବଟ୍ ଟିକେ ରେଟ୍ ଅଧିକା ଥିଲା, ଆମେ ଆଉ ଆଣିଲୁନି। ତାପରେ ଦେଖିଲୁ ଆଉ କୁଆଡ଼େ ଯିବୁ, କ'ଣ ଦେଖିବୁ। ତ ଚୁଡ଼ିକୁ ଲୋଭ ଲାଗିଲା, ଝିଅ ପିଲାମାନଙ୍କର ଭାରି ସଉକ। ତ ସେଠି କିଛି ଚୁଡ଼ି କିଣିଲୁ ମମି ପାଇଁ, ଅପା ପାଇଁ। ତାପରେ ପୁଣି ଦେଖିଲୁ ଆଉ ଗୋଟେ ଚୁଡ଼ି ଦୋକାନ, ସେଠି ମୋ ପାଇଁ କିଛି ଦେଖିଲି। ମୋତେ କିଛି ଭଲ ଲାଗିଲା, ହେଲେ ହାତକୁ ସାଇଜ୍ ଠିକ୍ ନଥିଲା, ଆଣିପାରିଲିନି। ଏଠି କିଛି ନେକଲେସ୍ ଦେଖିଲି। ଏଇ ଅକ୍ସିଡାଇଜ୍ ବାଲା ନେକଲେସ୍ ଗୋଟେ ବହୁତ ପସନ୍ଦ ଆସିଥିଲା। ଅପାର ଗୋଟେ ଶାଢ଼ୀ ଅଛି, ତାକୁ ମ୍ୟାଚ୍ କରିକି ଗୋଟେ ନେଇ ଆସିଲୁ। ତାପରେ ଗଲୁ ବେଡ଼ସିଟ୍ ଦୋକାନ। ବେଡ଼ସିଟ୍ ଦୋକାନ ବି ବହୁତ ସୁନ୍ଦର ବେଡ଼ସିଟ୍ ଥିଲା। ସେଠୁ ଆମେ ଦୁଇ ପିସ୍ ବେଡ଼ସିଟ୍ ଆଣିଲୁ, ଗୋଟେ ଅପା ପାଇଁ, ଗୋଟେ ମୋ ପାଇଁ। ଦେନ୍ ପୁଣି ବୁଲିଲୁ, ଦେଖିଲୁ, ଭିଉଟା ବହୁତ ବଢ଼ିଆ ଥିଲା ମହୋତ୍ସବର। ତାପରେ ମୋ ମମି ଆଉ ଅପାକୁ ଖୋଜିବାକୁ ଟିକେ ଦେଖିଲି କେଉଁଠି ରହିଲେ। ତ ଏପଟେ ଦେଖି ତ ବେତ ଦୋକାନ ପାଖରେ ମମି ଠିଆ ହେଇଥିଲା। ତାପରେ ଆମେ ଆସିଲୁ କପ୍ ଦୋକାନକୁ। କପ୍ ବହୁତ ସୁନ୍ଦର ସୁନ୍ଦର କପ୍ ଥିଲା, ବହୁତ ସୁନ୍ଦର କପ୍। ମମିର ଭାରି ଇଚ୍ଛା ଥିଲା କପ୍ ନେବାକୁ, ହେଲେ ଘରେ ଏତେ ସାରା କପ୍ ଅଛି ବୋଲି ତାକୁ ମନା କରାହେଲା, ନାଇଁ କପ୍ ନେବୁନି। ତେଣୁ ସେ ମୁହଁ ଶୁଖେଇକି କପ୍ ଦୁଇ ଚାରିଟା ଧରିକି ପୁଣି ତାକୁ ଥୋଇ ଦେଇକି ଆସିଲା। ଆଉ ବହୁତ ଚା ହେଇଥିଲା। ଆପଣ ନେଲେ ଯୋଉ ଚା ଏତିକି ପିଉଛୁ, ଏତେ ଏତେ। ମୋତେ ବି ଟିକେ କପ୍ ଗୁଡ଼ାକ ଲୋଭ ଲାଗୁଥିଲା, ହେଲେ ମୋ ପାଖରେ ବି କପ୍ ଥିଲା, ମୁଁ ଆଉ ଅନ୍ନେସେସରି ଆଣିବାକୁ ଚାହିଁଲିନି। ଧରିଲି, 100 ଟଙ୍କା କହିଲି, ତାପରେ ରଖିଦେଲି। ତାପରେ କହିଲେ, ଅପା ମମିକୁ ଟିକେ ଦେଖ। ମମି ମନ ଦୁଃଖ କରି ଠିଆ ହେଇଛି, ନବ ନବ ବୋଲି ଅନଉଛି, ଚାହୁଁଛି, ଧରୁଛି, ପୁଣି ରଖିଦେଉଛି। ତାପରେ ତାକୁ କୁହାହେଲା, ତୋ ପାଇଁ ନିଆହବ, ନିଆହବ, ବ୍ୟସ୍ତ ହୁଅନା, ତୋ ପାଇଁ ନିଆହବ। ତ ଏମିତି କରିକି ପୁଣି ଚାଲିଲୁ। ଏଠି ଗୋଟେ ଉଦ୍ୟାନ ବିଭାଗ ଥିଲା। ଏଇଠି ଭଲ ଭଲ ସୁନ୍ଦର ଫ୍ଲାୱାର ଗଛ ଆଉ ପରିବା ଫଳରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିଥିଲେ, ବିଭିନ୍ନ ପ୍ରକାର ସେପ୍ ଦେଇଥିଲେ। ଆଉ ଏଇ ଗଛର ଫୁଲ ଗୁଡ଼ା ବହୁତ ସୁନ୍ଦର ଥିଲା। ମୁଁ ଏଠି ଦୁଇ ଚାରିଟା ଫଟୋ ଉଠେଇଦେଲି। ତାପରେ ଦେଖିବାକୁ ଗଲି ଏପଟେ ଫଳ ଆଉ ପରିବାରେ କ'ଣ ଆକୃତି ଦେଇଛନ୍ତି ବୋଲି। ମହୋତ୍ସବରେ ଏଇଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା ଦେଖିବା ପାଇଁ। ଆପଣମାନେ ନୟାଗଡ଼ ମହୋତ୍ସବ ଆସନ୍ତୁ ଆଉ ଦେଖିକି ବି ଯାଆନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ମୁଁ ଛତୁ ଦେଖିଲି। ମୁଁ କେବେ ହେଲେ ଏମିତି ପିଙ୍କ କଲର୍ ଛତୁ ଦେଖିନଥିଲି। ଏଠି ଗୋଟେ ପିଙ୍କ କଲର୍ ଛତୁ ଦେଖିଲି। ଏଠି ଗଣେଶକୁ ଫୁଲରେ ବହୁତ ବଢ଼ିଆକି ସଜେଇଥିଲେ। ତାପରେ ମୋର ମନ ପସନ୍ଦର ସବୁଠୁ ମୋ ବେଷ୍ଟ ଜାଗା ଏଇଟା, ଯେଉଁଠି ମୋତେ ଫ୍ଲାୱାର ଭେସ୍ ନେବାକୁ ବହୁତ ଇଚ୍ଛା ଥିଲା। ଆଉ ସୂର୍ଯ୍ୟମୁଖୀ ଫୁଲଟା ତ ମୋତେ ବହୁତ ଇଚ୍ଛା ଥିଲା। ଆଣ୍ଡ ଫାଇନାଲି ସେଇଟାକୁ ହିଁ ଆମେ ଆଣିକି ଆସିଲୁ। ମମି ଭାରି ଖୁସି, ମୁଁ ଖୁସି, ଅପା ବି ଭାରି ଖୁସି। ମାନେ ବହୁତ ଦିନରୁ, ମାନେ ବହୁତ ବର୍ଷରୁ ମୋତେ ଇଚ୍ଛା ଥିଲା ଏଇଟାକୁ ନେବାକୁ, ଆମେ କେବେ ଆଣିନଥିଲୁ, ତ ଏଇ ବର୍ଷ ହିଁ ଆଣିଛୁ। ତାପରେ ମୁଁ ଟିକେ ଧରିକି ତାକୁ ଘୋରିଦେଲି। ଆଉ ମହୋତ୍ସବରେ ଅତି କମ୍ରେ 15 ଜଣ ବୋଧେ ପଚାରିଥିବେ ଏଇଟା କେଉଁ ଦୋକାନରୁ ଆଣିଲ, କେତେ ନେଲା। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ପର୍ସନାଲି ମୋତେ ଏଇଟା ବହୁତ ହିଁ ପସନ୍ଦ ଲାଗୁଥିଲା। ତାପରେ ଠୁଙ୍କା ପୁରୀ ଖାଇବା ପାଇଁ ଗଲୁ। ଇଚ୍ଛା ଥିଲା, ହେଲେ ବହୁତ ଏତେ ଗହଳି ଥିଲା ଆଉ ସେଠିକି ରହିପାରିଲୁନି। ତାପରେ ଆମେ ସେଠୁ ପଳେଇ ଆସିଲୁ। ତ ତ ପଡ଼ିଆ ପାଖରେ ଗଲୁ। ଛୋଟ ଛୋଟ ସବୁ ଫ୍ଲାୱାର ଭେସ୍ ଥିଲା, 20 ଟଙ୍କା ଲେଖାଏଁ। ସେଟା ବହୁତ ସୁନ୍ଦର ଲାଗୁଥିଲା। ଦୋଳି ଥିଲା, ହେଲେ ଆମେ ଦୋଳିରେ ବସିଲୁନି। ଯାଇକି ଷ୍ଟିକ୍ ଚିକେନ୍ ଟିକେ ଖାଇଲୁ ବସିକି। ତାପରେ ଲାଷ୍ଟରେ ଗଲୁ ଆମେ ପୁସ୍ତକ ମେଳା। ସେ ସାଇଡ଼୍ରେ ପଡ଼ିଥିଲା। ସେଇଠି ବହି, ମମି କହିଥିଲା ବାଟ ଓଷା ବହି ଖୋଜିକି ଆଣିବା ପାଇଁ, କିନ୍ତୁ ସେଠି ନଥିଲା। କିନ୍ତୁ ବହୁତ ଭଲ ଭଲ ଗପ ବହି ଥିଲା, ବିଭିନ୍ନ ପ୍ରକାର ଶିକ୍ଷଣୀୟ ବହି ମଧ୍ୟ ଥିଲା। ସେଇଠୁ ଗୋଟେ ଦୁଇଟା ବହି ମଧ୍ୟ ଆଣିଛୁ। ତ ଏତିକିରେ ବୁଲାବୁଲି କରିକି ଆମେ, ମମି, ଅପା, ମୁଁ ଘରକୁ ପୁଣି ଆସିଲୁ। ଆପଣମାନେ ବି ଯାଆନ୍ତୁ, ନୟାଗଡ଼ ମହୋତ୍ସବ 28 ତାରିଖ ଯାଏଁ ଅଛି। Okay, bye.